ଯେ ଲାଭ କେହି ନ ଲଭନ୍ତି, ସେ ଲାଭେ ଯାର ଚିତ୍ତ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। କାଳର ବଳେ ପୁଣ ପୁଣ, ଏବ ମଧ୍ୟେ ତା ଭ୍ରମଣ। ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ଯେ ବ୍ୟକ୍ତି ମନ ଦ୍ୱାରା ସତତାରେ ଲାଭକୁ ଚିନ୍ତା କରେ, ସେ ଲାଭକୁ ପ୍ରାପ୍ତ କରେ। ତାଙ୍କ ପ୍ରୟାସ ଓ ଭକ୍ତିକୁ ସଂସାରର ପଣ୍ଡିତମାନେ ସ୍ୱୀକାର କରନ୍ତି ଓ ସମୟ ଓ କାଳର ବଳରେ ସେ ତାଙ୍କ ଲାଭକୁ ପୁନର୍ବାର ଅନୁଭବ କରନ୍ତି। ଅର୍ଥାତ୍ ମନର ଚିନ୍ତା, ସତତାର ପ୍ରୟାସ ଓ ଭକ୍ତି ହରିଙ୍କ ପଥରେ ଲାଭକୁ ନିଶ୍ଚିତ କରେ, ଯାହାକୁ ସଂସାରର ପଣ୍ଡିତମାନେ ସ୍ୱୀକାର କରନ୍ତି ଓ କାଳ ପରୀକ୍ଷାରେ ପୁନର୍ବାର ଦେଖାଯାଏ।